ଆମର ପୋଖରୀ ଦେଖିବା ପାଇଁ ଚାଲିଲେ। ଗୁଡଲି କୁଆଡେ ଯାଉଛ? ପୋଖରୀ କି? ପୋଖରୀରେ କ'ଣ ଅଛି କି? ମାଛ ଅଛି। ମାଛଟା ଭଲସେ ଧର, ନହେଲେ ଢାଳି ହେଇଯିବ ଲୋ ମାମା। ଶୀଘ୍ର ଧର। ଗୁଡଲି ଆମର ପୋଖରୀ ଦେଖିବା ପାଇଁ ଯାଉଛନ୍ତି। ଧୀରେ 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 ଧୀରେ। ବହୁତ ଜଙ୍ଗଲ ବାଟ। ଚାଲ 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 ଶୀଘ୍ର। ଚାଲ ଚାଲ ଚାଲ। ଆମର ପୋଖରୀ ଦେଖିବା ପାଇଁ ଆସିଛି ପୁରା। ନା ଗୁଡଲି ଆମର ପୋଖରୀ ଦେଖିକି ଗଲେ। ଦେଖନ୍ତୁ ବଡ଼ ପୋଖରୀଟିଏ ଆମର। ଗୁଡଲି ଆସିଥିଲେ ପୋଖରୀ ଦେଖିବା। ଚାଲ ମାମା ମାଛ ଭାଜିବେ ପା। ଚାଲ। ମାଛଟା ଆଇଁଷଟା ଏମିତି ନିଅ। ଚାଲ ମା ରୋଷେଇ କରିଦେବେ, ତମେ ଖାଇଦେବ। ଶୀଘ୍ର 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 ଆସିବ। ମା ତାର ଆସ ଶୀଘ୍ର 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 ଶୀଘ୍ର। ଗୁଡଲି ଗୁଡଲି ଟିକେ ହାଇ କହିଦେଲ। ବାବାରେ ଆମ ଗୁଡଲି ବଢିଆ କରିଛନ୍ତି। ଚାଲ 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 ପଳେଇ ଆସିଲୁ। ଘରକୁ ଯାଉଛୁ ଏବେ। ଦୌଡ଼ି ଦୌଡ଼ିକା ମାଛ ଧରିକି ଆସୁଛନ୍ତି। ପୋଖରୀ ଦେଖିଲ? ନନାକୁ କହୁଛ?